ଆପଣମାନଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ ଆଉ ପ୍ରଣାମ। ସମସ୍ତ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏଠାରେ ସମସ୍ତ ଯୁବକ, ଛାତ୍ର, ମହିଳା ଆଜି ଏକତ୍ରିତ ହୋଇଛନ୍ତି। ମୋର ସାମ୍ବାଦିକ ବନ୍ଧୁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ଏଠାରେ ମୁଁ ଗୋଟେ ପ୍ରେସ୍ ମିଟିଂ ଡାକିଛି। ଡାକିବାର ଅଭିପ୍ରାୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଦଳର ସୁପ୍ରିମୋ, ତେଣୁ ତାଙ୍କର କ'ଣ କ'ଣ ଭିଜନ ରହିଛି, ଓଡ଼ିଶା ପାଇଁ କ'ଣ କାର୍ଯ୍ୟଦକ୍ଷତା, କ'ଣ କାର୍ଯ୍ୟଶୈଳୀ, ତାକୁ ଆଜି ପ୍ରକାଶ କରିବା ପାଇଁ ମୁଁ ମୋର ସାମ୍ବାଦିକ ସମ୍ମିଳନୀ ଡକେଇଛି। ତେଣୁ ଆପଣମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପ୍ରକୃତ ପ୍ରସଙ୍ଗ ଉପରକୁ ଯିବା। ବରୀ ନିର୍ବାଚନ ମଣ୍ଡଳୀର ଝିଅ ଯେହେତୁ, ଦୀର୍ଘ ଦିନ ହେଲାଣି ଏ ଦଳରେ କାର୍ଯ୍ୟ କରୁଛି। ମୁଁ ପୁରା ଡେଡିକେଟେଡ଼ ଏଥିରେ। ମୁଁ ଗୋଟେ ସାମାଜିକ କର୍ମୀ। ସବୁବେଳେ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁଠି ଯେଉଁ ଦାୟିତ୍ୱ ଦେଇଥାନ୍ତି, ମୁଁ ସେଥିରେ ସେ କାମ ନିର୍ବାହ କରିଥାଏ। ମୁଁ ବିଏମ୍ସିରେ, ସିଏମ୍ସିରେ ମୁଁ କ୍ୟାମ୍ପେନିଂ କରେ। କିନ୍ତୁ ମୁଁ ସାଧାରଣ ଭାବରେ ଆଜି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିକି ମୁଁ ଚାହୁଁଛି ଟିକେ ଟିକେଟ୍ ପାଇଲେ ମୋ ବରୀ ନିର୍ବାଚନ ମଣ୍ଡଳୀର ମୋ ଗରିବ ଖଟିଖିଆ ମୂଲିଆ ଭାଇର ସେବା କରିବି। ସେଥିପାଇଁ ମୁଁ ଆଶାୟୀ ଅଛି। ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ହିସାବରେ ମୋତେ 50% ରିଜର୍ଭେସନ୍ ହିସାବରେ ମୋତେ ଟିକେ ଯଦି ଟିକେଟ୍ ଦିଅନ୍ତେ, ତାହେଲେ ମୁଁ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ନିର୍ବାହ କରିପାରିବି। ନିଶ୍ଚିତ ଭାବରେ ସଂଗଠନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର। ସିଏ ଯଦି ମୋତେ ଟିକେଟ୍ ଦେବେ, ତାହେଲେ ବରୀ ନିର୍ବାଚନ ମଣ୍ଡଳୀ ସୁନ୍ଦର ଭାବରେ ଗଢ଼ି ଉଠିବ। ଦେଖନ୍ତୁ, ବର୍ତ୍ତମାନ ବର୍ତ୍ତମାନ ଟିକେଟ୍ ଆପଣ ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଶୀର୍ବାଦ କରିପାରିବେ? ମୁଁ ଭାବୁଛି, କାରଣ ଦ୍ୱୟ ବିବାଦସ୍ୟ ତୃତୀୟସ୍ୟ ଲାଭ ଗୋଟେ କଥାରେ ଅଛି। ଦୁଇ ଜଣ ଅଛନ୍ତି କିନ୍ତୁ ବିଶୃଙ୍ଖଳା। କାହିଁକି ଆଜି ବରୀ ନିର୍ବାଚନ ମଣ୍ଡଳୀ ବିଶୃଙ୍ଖଳା? ତେଣୁ ତୃତୀୟ ଲୋକ ମୁଁ। ମୁଁ ଆଜି ଦାବିଦାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ, ମୁଁ ତ ଏଜୁକେଟେଡ୍ ପର୍ସନ୍ ଜଣେ, ମୋତେ ଦିଆଯାଉ। ମୁଁ ଆସ୍ପିରାଣ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛି, 50% ରିଜର୍ଭେସନ୍ ଅନୁସାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦିଅନ୍ତୁ। ମୁଁ ଯେମିତି ଗରିବ ଖଟିଖିଆ ମୂଲିଆ ବରୀ ନିର୍ବାଚନ ମଣ୍ଡଳ ସମସ୍ତ ଭାଇଙ୍କର ସେବା କରିପାରିବି ଏବଂ ସୁଶାସନ ଦେଇପାରିବି। ସେ ସୁଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଲୋକାଭିମୁଖୀ ଯୋଜନା, ତା ସହଜରେ ମୁଁ କେମିତି ପହଞ୍ଚାଇ ପାରିବି, ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୋ ଭଳି ଜଣେ ସାଧାରଣ ମହିଳାକୁ ସେ ବି କରିଥିଲେ ରାଜ୍ୟ ମହିଳା କମିଶନ ସଦସ୍ୟା, ସେ ବି କରିଥିଲେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ସଦସ୍ୟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭଲ ଭାବେ ଜାଣିଛନ୍ତି। ଦୀର୍ଘ 25 ବର୍ଷ ହେଲା ମୁଁ ଏଥିରେ କାର୍ଯ୍ୟରତ ରହିଛି। ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କର ଆସ୍ଥା ପ୍ରକଟ କରନ୍ତି ବରୀ ପାଇଁ, କେଉଁ ବିଶେଷ କରି କେଉଁ ଏଜେଣ୍ଡା ମୁଦ୍ଦା ନେଇ ଆପଣ ନିର୍ବାଚନ ଲଢ଼ୁଛନ୍ତି? ଆପଣ ଦେଖନ୍ତୁ, ଆଗେ ପ୍ରଥମ ମୁଁ ଦେଖିବି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ ଦିଅନ୍ତି, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ଯିଏକି ଆମର 5ଟି ଅଧ୍ୟକ୍ଷ, ସେ ଯଦି ସହଯୋଗ କରନ୍ତି, ଆଉ ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ଯଦି ମୋତେ ସହଯୋଗ କରନ୍ତି, ତାହେଲେ ମୋର ମୁଖ୍ୟ ମୁଦ୍ଦା ରହିବ ଯେ ବରୀ ମାଟିର ଯେଉଁ କୃଷକମାନଙ୍କର ଯାହା